ଏବେ ଯେଉଁ ମୁଭି ରିଲିଜ୍ ହେଇଛି ଥିଏଟରରେ, ଅବତାର the we of water, ସେ ବହୁତ ଚର୍ଚ୍ଚାରେ ଅଛି। କ'ଣ କ'ଣ ପାଇଁ ନା ଏ ମୁଭିଟା 3Dରେ ସୁଟିଂ ହେଇଛି ଆଉ 3Dରେ ରିଲିଜ୍ ହେଉଛି। ତ ବହୁତ ଲୋକଙ୍କୁ ଡାଉଟ୍ ଥିବ, ଏ 3D କ'ଣ, 2D କ'ଣ, 4DX କ'ଣ, ଡଲବି କ'ଣ? ତ ସିମ୍ପଲି 2D କହିବାକୁ ଗଲେ ଆମେ ଯେଉଁଟା ନର୍ମାଲ୍ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଟା ଘରେ ଦେଖୁଛନ୍ତି, ଯେଉଁଟା ନର୍ମାଲ୍ ହଲ୍ରେ ଦେଖୁଛନ୍ତି, ସେଇଟା ଆମେ 2D କହୁଛନ୍ତି। ତ ୟାଠୁ ଗୋଟେ ଷ୍ଟେପ୍ ଆଗରେ ରହୁଛି 3D। 3D କ'ଣଟା? 3D ଯେଉଁଟା ଆମକୁ ଦେଖିଲେ ଲାଗିବ କି ସ୍କ୍ରିନ୍ରୁ ଗୋଟେ ଜିନିଷ ବାହାରିକି ପଳା ଆସୁଛି। ଯେଉଁଟା ଟ୍ରାଡ଼ିସନାଲ୍ ଟେକ୍ନୋଲୋଜି ଥିଲା 3D, ଯେଉଁଟା ସମସ୍ତେ ବହୁତ ଏନ୍ଜୟ କଲେ, ଏବେ ଯାକେ ବି ଏନ୍ଜୟ କରୁଛନ୍ତି। କିନ୍ତୁ ସେଥିରେ ଆମକୁ ଟିକେ କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ଟିକେ ଭଲସେ ଦେଖାଯାଉନି, ବ୍ରାଇଟନେସ୍ ଟିକେ କମିଯାଉଛି। ତ 3Dରେ ଜେନେରାଲି କ'ଣ ହୁଏ ନା ଆମକୁ depth of sense, ମାନେ ସିନ୍ର ଡେପ୍ଥଟା ଫିଲ୍ ହୁଏ। ରିଅଲ୍ ଲାଇଫ୍ରେ ଯେମିତି ଗୋଟେ ଜିନିଷ ଦେଖୁଛନ୍ତି ଯେ ଗୋଟେ ଜିନିଷ ପଛରେ ଆଉ ଗୋଟେ ଜିନିଷ ଅଛି, ତ ସେ ଡେପ୍ଥରେ ଆମେ ଫିଲ୍ କରିପାରୁଛନ୍ତି। ପୁଣି ତା ଆଗରେ ଆସିଲା 4DX। ଏ 4DX କ'ଣ? 4DX ହେଉଛି ଏମିତି ଗୋଟେ ଟେକ୍ନୋଲୋଜି ଯେଉଁଠି ଆପଣ 3D ତ ଫିଲ୍ କରିପାରିବେ, ତା ସହିତ କିଛି ଏକ୍ସଟ୍ରା ଜିନିଷ ଫିଲ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯେମିତି କୌଣସି ଆକ୍ସନ୍ ସିନ୍ ଆସିଲା, ଆପଣ ଫିଲ୍ କରିକି ମୋ ସିଟ୍ ବି ହଲୁଛି ସେଇ ଅନୁସାରେ। କୌଣସି ଗୋଟେ କାର୍ରେ ଗୋଟେ ଆକ୍ଟର ବସିଛି, ତାକୁ ପବନ ବାଜୁଛି, ତ ଆପଣଙ୍କୁ ବି ପବନ ବାଜିବ। ଫର୍ ଏକ୍ଜାମ୍ପଲ୍, ମୁଭି ଭିତରେ ବର୍ଷା ହେଉଛି, ତ ଆପଣଙ୍କ ସିଟ୍ରେ ବି ପାଣି ଛିଟା ପଡ଼ିବ। ଯେଉଁଠିକି ଆପଣ 3D ତ ଏକ୍ସପିରିଏନ୍ସ କରିପାରିବେ, କିଛି ଗୋଟେ ଏକ୍ସଟ୍ରା ଆପଣ ଏକ୍ସପିରିଏନ୍ସ ତା ସହିତ କରିପାରିବେ। ତାପରେ ଆପଣଙ୍କର ଆସୁଛି ଆଇମ୍ୟାକ୍ସ, ଯେଉଁଠି ଆପଣ ନର୍ମାଲ୍ ସ୍କ୍ରିନ୍ ସାଇଜ୍ ଯଦି ଦେଖୁଛନ୍ତି, ତାଠୁ ଅଧିକ ବଡ଼ ସ୍କ୍ରିନ୍ ସାଇଜ୍ରେ ଆପଣ ମୁଭିଟାକୁ ଏନ୍ଜୟ କରିପାରିବେ। ମାନେ ନର୍ମାଲ୍ ଆମର 16:9 ଆପଣ ଦେଖୁଛନ୍ତି, ତ ସେଥିରେ ଆଉ ଟିକେ ବଡ଼ ଏକ୍ସପିରିଏନ୍ସ କରିପାରିବେ। ଆପଣଙ୍କୁ ଲାଗିବ ସତେ ଯେ ଆପଣ ସେ ଏନଭାରମେଣ୍ଟରେ ଅଛନ୍ତି। ତ 3D ସହିତ 3D plus IMAX ସେଥିପାଇଁ ଅମେଜିଂ ଏକ୍ସପିରିଏନ୍ସ ଦେଇଥାଏ। ତ ଏହା ହେଉଛି ବେସିକ୍ 2D, 3D, 4DX ଭିତରେ। ତ ଯଦି ପରେ କେବେ ଟାଇମ୍ ହୁଏ, ତାହେଲେ ଭଲ ଡିଟେଲ୍ସ ଭିଡ଼ିଓଟେ ବନେଇବି। Thank you.